ନମସ୍କାର। ଆଜ୍ଞା ନମସ୍କାର। କ'ଣ ବସି ବସି ଭାବୁଛନ୍ତି? ହଁ, ମୁଁ ଜାଣିଛି ଆପଣ ନିଶ୍ଚୟ କିଛି ଗୋଟେ ଭାବୁଥିବେ। ହେଲେ କ'ଣ କରିବି କହୁନାହାନ୍ତି? ଇଏ ବହୁତ ଦିନ ଚେଷ୍ଟା କଲି ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ଭିଡ଼ିଓ ବନେଇବାକୁ। ହେଲେ କ'ଣ ହେବ ଆଜ୍ଞା, ଯାହା ବି କଲେ ଚ୍ୟାନେଲ ବାଲା କପିରାଇଟ୍ ପକେଇ ଦେଉଛି। କ'ଣ ଆଉ ହେବ? ଇଏ କିଛି ସମୟ ଭାବିଲା ପରେ ଭାବିଲି, ଯାହା ବି ହଉ ଆପଣଙ୍କୁ ଦିପଦ କିଛି କହିବି, ହସେଇବି ଆଉ ହସିବି ନା କ'ଣ କହୁଛନ୍ତି ଆଜ୍ଞା? କ'ଣ ଆଉ କରିବା? ଇଏ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୋର ଗୁରୁ ହେଉଛନ୍ତି କୁନା ତ୍ରିପାଠୀ। ମୁଁ ତାଙ୍କୁ ବେଶୀ ଭଲ ପାଏ। ତ ଆଜି ତାଙ୍କରି କଥାରୁ ଆରମ୍ଭ କରିବା କିଛିଟା। ସେ ହେଉଛନ୍ତି ଓଡ଼ିଶାର ବେଷ୍ଟ ଆଙ୍କର। ସେ ମଧ୍ୟ ମୋର ଗୁରୁ। ମୁଁ ତାଙ୍କୁ ଗୁରୁ ବୋଲି ମାନେ। ତ ତାଙ୍କରି କଥା, ଯେଉଁଟାକି ସେ ଓଡ଼ିଶା ଟ୍ୟାଲେଣ୍ଟରେ ଓଟିଭିର ଗୋଟେ ପ୍ରୋଗ୍ରାମରେ କହିଥିଲେ, ସେଇ କଥା ଉପରେ କିଛିଟା କଥା ଆଜି ଆରମ୍ଭ କରିବା। ଚାଲନ୍ତୁ ଆଜ୍ଞା, କୁନା ତ୍ରିପାଠୀ ମାନେ ମୋ ଗୁରୁ, ତାଙ୍କରି କଥାରୁ ଆଜି କଥାଟା ଆରମ୍ଭ କରିବା। ସେ କହିଥିଲେ, "तुमरा विश्वास करोगी नहीं, इतना बारिश हुई, इतना बारिश हुई, हमारा गली का अंदर घुस सकोगी नहीं। अरे, अंटा अंटा तक पानी पड़ा, हमरा डई डई का घर का अंदर का गई।" ଚାଲନ୍ତୁ ଆଜ୍ଞା, ସେଇ କଥାଟାକୁ କେମିତି ପୁରୀ ଭାଷାରେ କୁହାଯାଉଛି ଶୁଣିବା। ଆ ବୁଝିଲ ମାଲିକ, ଆ ତେମେ ଆପଣ ଆ ଜମା ବିଶ୍ୱାସ କରିବନି। ଆ ଏ ପୁରୀରେ ଆ ଏତେ ବର୍ଷା ହେଲା, ଆମେ ଲିକେ ଏତେ ବର୍ଷା ହେଲା, ଆମ ଗଳି ଭିତରେ ଆମେ ଲିକେ ଅଣ୍ଟେ ଅଣ୍ଟେ ପରା ପାଣି। ଆ ଘର ଭିତରକୁ ଆମେ ଲିକେ ଡେଇଁ ଡେଇଁ ଘରକୁ ଯିବାକୁ ପଡୁଛି। ଆଉ ସେଇ କଥାଟାକୁ ଅନୁଗୁଳିଆ ଭାଷାରେ କହିବା। ହେରା ତମେ ବିଶ୍ୱାସ କରିବନି, ହେରା ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ହେରା ଆମ ଗଳି ଭିତରେ ଅଣ୍ଟେ ଅଣ୍ଟେ ପାଣି ପରା। ହେରା ଘର ଭିତରକୁ ହେରା ଯିବାକୁ ହେଲେ ଡେଇଁ ଡେଇଁକିରି ଯିବାକୁ ପଡୁଛି ଯେ। ସେଇ ଭାଷାଟାକୁ ଆଉ ଟିକେ ବୁଲେଇକି, ଆଉ ଟିକେ ମଡୁଲେସନ୍ କରି ନୋଳିଆ ଭାଷାରେ କହିବା। କ'ଣ କେତେ କହୁଛନ୍ତି ଆଜ୍ଞା? ଏତେ ବର୍ଷା ହେଇଛି, ଏ ବର୍ଷା ହେଇଛି, ଆପଣମାନେ ଆମ ଗୁଆଳି ଭିତରେ ପଶି ପାରିବେ ନାହିଁ। ଆମ ଗୁଆଳି ଭିତରେ ଅଣ୍ଟେ ଅଣ୍ଟେ ପାଣି ପାରା। ଆମ ଘର ଭିତରକୁ ଆ ଡେଇଁ ଡେଇଁକିରି, ଡାଇଁ ଡେଇଁକିରି ଘରକୁ ଯାଉଛି। ଇଏ ତ ଥିଲା ଆଜ୍ଞା ଭାଷାର କଥା, ଯୋଉଟାକି ଏଇଟାକୁ କୁନା ସାର୍ ମୋର କହିଥିଲେ। କିନ୍ତୁ ବର୍ତ୍ତମାନ ହେଉଛି ଗୋଟେ ଛୋଟିଆ ମଜାକ ଜୋକ୍ କଥାଟିଏ ଆରମ୍ଭ କରିବା। କଥାଟି ହେଉଛି ଆପଣଙ୍କୁ ସତ ମତେ ମିଛ। ଦିନକର ଘଟଣା କ'ଣ ହେଇଛି ଆଜ୍ଞା, ମୁଁ କୋଣାର୍କରୁ ଫଟୋଗ୍ରାଫି ସାରି ଘରକୁ ଫେରୁଥାଏ। କୋଣାର୍କରେ ଫେଷ୍ଟିଭାଲ ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ ଫେଷ୍ଟିଭାଲ ଚାଲେ। ସେଇ ଫେଷ୍ଟିଭାଲରେ ଯେତେବେଳେ ଚାଲିଛି, ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଘରେ ମୋ ପୁଅ କ'ଣ କରିଛି ନା, ପୁରା ବୁଟ୍ ସୁଟ୍ ମାରି ଫିଟଫାଟ୍ ହେଇ ରେଡ଼ି ହେଇଯାଇଛି। ରେଡ଼ି ହେଲା ପରେ ମୁଁ କହିଲି, "ଆରେ ବାପା, ଇଏ ଆଜି କ'ଣ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଟ୍ ସୁଟ୍ ମାରିକି ରେଡ଼ି ହେଇଯାଇଛ?" ମୋ ପୁଅ କହିଲା ସଡନ୍, "ବାପା, ବାପା, ମୁଁ ଫେଷ୍ଟିଭାଲ ବୁଲିବାକୁ ଯିବି।" ତ ମୁଁ କହିଲି, "ଫେଷ୍ଟିଭାଲ ତ ଆହୁରି 4 ଦିନ ଅଛି, ଆମେ ପଛରେ ଯିବା।" ମୋ ପୁଅର ଆଜ୍ଞା ଗୋଟିଏ ଜିଦ୍, "ନାଇଁ ବାପା, ଆଜି ହିଁ ମୁଁ ବୁଲିବାକୁ ଯିବି।" ତ କ'ଣ କରିବି ଆଜ୍ଞା, ଗୋଟିଏ ବୋଲି ପୁଅ, ତା କଥା ଭାଙ୍ଗି ପାରିଲିନି। ତାକୁ ଫେଷ୍ଟିଭାଲ ବୁଲିବାକୁ ନେଇକିରି ଗଲି। ଫେଷ୍ଟିଭାଲ ବୁଲିବାକୁ ନେଇକିରି ଗଲାବେଳେ ଯାଇକିରି କୋଣାର୍କରେ ପହଞ୍ଚିଛି କି ନାହିଁ, ଗହଳି ଭିତରେ ମୋତେ କହିଲା, "ବାପା, ବାପା, ମୁଁ ଗୋଟେ ଚକୋଲେଟ୍ ଖାଇବି।" ମୁଁ କହିଲି, "ଆରେ ବାପା, ଚକୋଲେଟ୍ ଖାଇଲେ ଦାନ୍ତ ପୋକ କାଟିବ, ଚକୋଲେଟ୍ ଖାଆନ୍ତିନି, ଆମେ ଆଉ କ'ଣ ଖାଇବା?" ଗୋଟିଏ ଜିଦ୍ ଆଜ୍ଞା କଲା ଯେ ମୁଁ ଚକୋଲେଟ୍ ଖାଇବି ହିଁ ଖାଇବି। ହଉ, କ'ଣ କରିବି ଆଜ୍ଞା, ଗୋଟିଏ ବୋଲି ପୁଅ, ଚକୋଲେଟ୍ ଗୋଟେ କିଣିକି ଦେଲି। ଚକୋଲେଟ୍ ଯେମିତି ହାତରେ ନେଇ କିଛି ବାଟ ଯାଇଛି, ଭିଡ଼ ଭିତରେ ତା ହାତରୁ ସେ ଚକୋଲେଟ୍ଟା ଖସି ପଡ଼ିଲା। ଖସି ପଡ଼ିଲା ଭିତରେ ମୋ ପୁଅ ଯେମିତି ଆଣ୍ଠେଇ ପଡ଼ିଛି ଚକୋଲେଟ୍ଟାକୁ ଉଠେଇବାକୁ, ମୁଁ ତା ହାତ ଭିଡ଼ି ଧରି କହିଲି, "ଛି ବାପା, ତଳେ ପଡ଼ିଥିବା ଜିନିଷ କ'ଣ ଉଠାନ୍ତି? ଆମେ ଆଉ ଗୋଟେ ନୂଆ ଚକୋଲେଟ୍ କିଣିଦେବା।" ତ ମୋ ପୁଅ ବୁଝିଗଲା। ଆଉ ସେଦିନର ଫେଷ୍ଟିଭାଲ ବୁଲା ସାରି ଆମେ ଘରକୁ ଫେରିଲୁ। ତାପରେ କ'ଣ ହେଇଛି, ତା ପରଦିନ ମୁଁ ଯେତେବେଳେ ଡ୍ୟୁଟି ସାରି କୋଣାର୍କରୁ ଘରକୁ ଫେରିଛି, ମୋ ସ୍ତ୍ରୀ ଆଜ୍ଞା ଝିଲିମିଲି ଶାଢ଼ୀ ପିନ୍ଧି, ହାଇ ହିଲ୍ ମାରି, ଲିପିଷ୍ଟିକ୍ ବୋଳି, ବେଣିକି ଛାଟି ଛିଡ଼ା ହେଇଛି। ମୁଁ କହିଲି, "କି ହୋ, ଆ ଇଏ କି ବେଶ ତମର? ଆ ତମେ ଏମିତି କ'ଣ ଦେଖାଯାଉଛ?" ମୋ ସ୍ତ୍ରୀ ସଡନ୍ ମୋତେ କହିଲା, "ମୁଁ ଫେଷ୍ଟିଭାଲ ବୁଲିବାକୁ ଯିବି।" ମୁଁ କହିଲି, "ଓହୋ, ଫେଷ୍ଟିଭାଲ ତ ଆହୁରି 3 ଦିନ ଅଛି, ଆମେ ପଛରେ ଯିବା।" ସେ ଆଜ୍ଞା ଗୋଟିଏ ଜିଦି ଧରି କହିଲା ଯେ ସବୁ ନାନୀମାନେ ଗଲେ, ସବୁ ଯା ମାନେ ଗଲେ ଫେଷ୍ଟିଭାଲ ବୁଲିବାକୁ, ମୁଁ ଆଜି ହିଁ ଯିବି। କ'ଣ କରିବି ଆଜ୍ଞା, ଗୋଟିଏ ବୋଲି ସ୍ତ୍ରୀ, କଥା ଭାଙ୍ଗି ପାରିଲିନି। ତାକୁ ନେଇକିରି କୋଣାର୍କ ଗଲି। ଆଗରେ ମୋ ପୁଅ ବସିଲା, ମଝିରେ ମୁଁ ଗାଡ଼ି ଚଲେଇଲି, ପଛରେ ଆଜ୍ଞା ମୋ ସ୍ତ୍ରୀ ବସିଲା। ଯେମିତି ଯାଇ କୋଣାର୍କ ମେଡ଼ିକାଲ ଛକ ପାଖରେ ପହଞ୍ଚିଛି, ସେମିତି ଗାଡ଼ିରୁ ଓହ୍ଲେଇଛି କି ନାହିଁ, କିଛିଟା ବାତେରା ଟୋକା ଆଜ୍ଞା ସେଠି ଛିଡ଼ା ହେଇକିରି କଦଳୀ ଖାଉଥିଲେ। ସେ ମୋ ସ୍ତ୍ରୀକି ଦେଖି ଆଜ୍ଞା ଜମା ସହିପାରିଲେନି, ଆଉ ହିର୍ଷାରେ ତ ଖାଲି ଜଳିଲେ। ଆଉ କ'ଣ କଲେ, କଦଳୀ ଚୋପାଟାକୁ ମୋ ସ୍ତ୍ରୀ ଗୋଡ଼ ତଳକୁ ଫୋପାଡ଼ି ଦେଲେ। ଯେମିତି ଆଜ୍ଞା କଦଳୀ ଚୋପା ଉପରେ ମୋ ସ୍ତ୍ରୀର ଗୋଡ଼ ପଡ଼ିଛି, ସେମିତି ଖସିଲା ଗୋଡ଼, ପଇଲା ତଳେ ମୁହଁ ମାଡ଼ିକିରି। ମୁଁ ଯେମିତି ଉଠେଇବାକୁ ଚେଷ୍ଟା କରିଛି, ପଛପଟୁ ମୋ ପୁଅ ଥାଇ କହୁଛି, "ଛି ବାପା, ତଳେ ପଡ଼ିଥିବା ଜିନିଷ କ'ଣ ଉଠାନ୍ତି? ଆମେ ଆଉ ଗୋଟେ ନୂଆ ମମି ଆଣିବା।" ତ ଆଜ୍ଞା ତାପରେ ନୂଆ ମମି ତ ଖୋଜା ଚାଲିଛି ଆଜ୍ଞା। ପୁରୁଣା ମମିକୁ ସେଇଠି ଛାଡ଼ିକିରି ମୁଁ ଆଜ୍ଞା ଘରକୁ ଫେରିଛି। ଆଜ୍ଞା, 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 ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଆଜ୍ଞା। ହେରା ଆପଣ ଖାଲି ଭିଡ଼ିଓ ଦେଖିକିରି ଘରକୁ ଗଲେ ହବ କି? ହେରା ଆମ ଚ୍ୟାନେଲକୁ ହେରା ଟିକେ ଲାଇକ୍ କରନ୍ତୁ, ହେରା ସେୟାର କରନ୍ତୁ ଯେ, ହେରା ସବସ୍କ୍ରାଇବ କରିବାକୁ ହେରା ଜମାରୁ ଭୁଲନ୍ତୁନି। ହଉ ଆଜ୍ଞା, ହେରା ରହୁଛି। ହେରା ନମସ୍କାର ଯେ, ହେରା ଜୁହାର ଯେ, ହେରା ରହିଲି ଆଜ୍ଞା।